ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ, ଯେଉଁଥିରେ ଆଜି ମୁଁ ଗୋଟେ ତରକାରୀର ରେସିପି ଆପଣଙ୍କୁ କରିକି ଦେଖେଇବି। ତ ଆଜି ମୁଁ ବନେଇବାକୁ ଯାଉଛି ବୁଟ କଖାରୁ ତରକାରୀ। ତ ଚାଲନ୍ତୁ, ପ୍ରଥମେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବୁଟ ନେଇଯାଇଛି, ଯାହାକୁ ମୁଁ ଦେଢ଼ ଘଣ୍ଟା ଆଗରୁ ବତୁରେଇକି ପାଣିରେ ରଖିଦେଇଥିଲି। ଆଉ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, କଖାରୁକୁ ମୁଁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡରେ କାଟି ନେଇଯାଇଛି। ଆଉ ତା ସହିତକୁ ମଧ୍ୟ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ବୁଟ କଖାରୁ ଆମେ ସିଝେଇବା ପାଇଁ ଏଠି ଗୋଟେ ମୁଁ ପ୍ରେସର୍ କୁକର୍ ନେଇଯାଇଛି। ଆଣ୍ଡ ତାପରେ ଦେଖନ୍ତୁ, ମୁଁ ବୁଟକୁ ଭଲ ଭାବରେ ଧୋଇକି ପ୍ରେସର୍ କୁକର୍ରେ ଆମର ସବୁ ଢାଳି ଦେଇଛି। ଆଣ୍ଡ ତାପରେ ଆମର କାଟିକି ରଖିଥିବା କଖାରୁ ଆଉ ଆଳୁକୁ ମଧ୍ୟ ସେଥିରେ ପକାଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ପ୍ରେସର୍ କୁକର୍ ପକାଇ ସାରିବା ପରେ ଏଠି ଗୋଟେ କପ୍ରୁ ଦେଢ଼ କପ୍ ମୁଁ ପାଣି ୟୁଜ୍ କରିଛି, କାରଣ ଆମେ ତରକାରୀ ବେଶୀ ପାଣି ରଖିବାନି, ଟିକେ ଏଠି ଶୁଖା ଶୁଖା କରିବା। ତାପରେ ଦେଖନ୍ତୁ, ଏଠି ମୁଁ ମାପିକିରି ଗୋଟେ ଚାମଚ ଲୁଣ ଦେଇଦେଇଛି। ଲୁଣ ପକାଇ ସାରିବା ପରେ ଏଠି ମୁଁ ହାଫ୍ କପ୍ ହଳଦୀ ଗୁଣ୍ଡ ମଧ୍ୟ ପ୍ରେସର୍ କୁକର୍ରେ ପକାଇ ଦେଇଛି। ଲୁଣ ହଳଦୀ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇକି ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଆଣ୍ଡ ଏଠି ଆମର ବୁଟ ଆଳୁ ସିଝିବା ମଧ୍ୟରେ ଏଠି ଆମର ତରକାରୀର ମସଲା କରିଦେବା। ପ୍ରଥମେ ଦେଖନ୍ତୁ, ଏଠି ଗୋଟେ କଡ଼େଇ ନେଇଯାଇଛି। ଆଣ୍ଡ ସେଥିରେ ମୁଁ 3ରୁ 4 ଚାମଚ ତେଲ ପକାଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ତେଲ ଆମର ଭଲସେ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି, ଯେଉଁଟାକି ଆମ ଲାଷ୍ଟରେ ପୁଣି ଆଉ ଥରେ ଛୁଙ୍କ କରିବାକୁ ପଡ଼ିବନି। ତ ସେଥିପାଇଁ ପ୍ରଥମରୁ ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି। ଆଣ୍ଡ ତାପରେ ଦେଖିପାରୁଥିବେ, ଶୁଖିଲା ଲଙ୍କା ଦୁଇଟା ପକାଇ ଦେଇଛି। ଆଣ୍ଡ ତାପରେ ଦେଖନ୍ତୁ, ମୁଁ ତେଜପତ୍ର ପକାଇ ଦେଇ ତାକୁ ଭଲ ଭାବରେ ଏମିତି ଟିକେ ଭାଜି ନେବି। ଆଣ୍ଡ ଏଠି ଆମର ପଞ୍ଚ ଫୁଟଣ ହେଇସାରିଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇଦେବି। ଆଣ୍ଡ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଏମିତି ମୁଁ ଭାଜି ନେବି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ ଅଦା ଆଉ ରସୁଣ ଛେଚାକୁ ପକାଇ ଦେଇଛି। ଆଣ୍ଡ ତାକୁ ଭଲ ଭାବରେ ଭାଜି ନେବି, ଯେମିତି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ନ ରହିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଅଦା ରସୁଣ ଭଲରେ ଟିକେ ଭାଜି ହେଲା ପରେ ମୁଁ ସେଥିରେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ଆଣ୍ଡ ତାପରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ଦେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ସାରିବା ପରେ ସେଥିରେ ମୁଁ ଟିକେ ଧନିଆ ପାଉଡ଼ର ମଧ୍ୟ ପକାଇ ଦେଇଛି। ଆଣ୍ଡ ତାପରେ ଦେଖନ୍ତୁ, ଏଥିରେ ମୁଁ କରି ପାଉଡ଼ର ପକାଇ ଦେଇଛି। ସବୁ ମସଲା ଗୁଡ଼ିକ ପକାଇ ସାରିବା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଟିକେ ମୁଁ ଭାଜି ନେବି। ମସଲା ଟିକେ ହେଲା ପରେ ଏଠି ଦେଖିପାରୁଥିବେ, ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋକୁ ଏମିତି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେଇଛି। ଆଣ୍ଡ ଟମାଟୋ ଟିକେ ସିଝିବା ପାଇଁ ମୁଁ ଏଠାରେ ଅଳ୍ପ କିଛି ଲୁଣ ପକାଇ ଦେଇଛି, କାରଣ ଆମେ ବୁଟ ଆଉ କଖାରୁକୁ ସିଝାଇବା ବେଳେ ଗୋଟେ ଚାମଚ ଲୁଣ ପକାଇଥିଲେ, ତ ସେଥିପାଇଁ ମୁଁ ବହୁତ କମ୍ ଲୁଣ ପକାଇଛି। ଟମାଟୋ ଆମର ଭଲସେ ସିଝିଗଲା ପରେ ଦେଖନ୍ତୁ, ସେଥିରେ ମୁଁ କିଛି ମେଥି ପତ୍ର ଏମିତି ପକାଇ ଦେଇଛି। ଆଣ୍ଡ ତାକୁ ବି ମଧ୍ୟ ମସଲାରେ ଭଲ ଭାବରେ ମୁଁ କଷି ନେବି। ଆଣ୍ଡ ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଆଣ୍ଡ ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ମଧ୍ୟ ଖୋଲିକି ଚେକ୍ କରି ନେବି କି ଆମର ବୁଟ କଖାରୁ ଭଲ ଭାବରେ ସିଝି ଯାଇଛି କି ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ବୁଟ ଆଉ କଖାରୁ ସହିତ ଆଳୁ ମଧ୍ୟ ଆମର ଭଲ ଭାବରେ ଗୋଟା ଗୋଟା ହେଇ ସିଝି ଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଯେହେତୁ ଅଲରେଡ଼ି ଆମର ହେଇଯାଇଥିଲା, ତ ଆମର ସିଝି ଯାଇଥିବା ବୁଟ ଆଉ କଖାରୁକୁ ମଧ୍ୟ ସେଥିରେ ପକାଇଦେବା। ଆଣ୍ଡ ମସଲାରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଟିକେ କଷି ନେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ବୁଟ କଖାରୁ ଆମର ମସଲାରେ ଭଲ ଭାବରେ କଷି ହେଇଯାଇଛି। ଆଣ୍ଡ ଆମର ବେଶୀ ପାଣି ବି ଏଥିରେ ରହିନାହିଁ। ତ ଲାଷ୍ଟରେ ଦେଖନ୍ତୁ, ଏଠି ମୁଁ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ସେଥିରେ ଉପରେ ଏମିତି ପକାଇଦେବି। ଧନିଆ ପତ୍ର ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଭଲ ଭାବରେ ଏମିତି ଗୋଳେଇକି ମିଶାଇ ଦେଇଛି। ଆଣ୍ଡ ଫାଇନାଲି ଏଠି ଦେଖିପାରୁଥିବେ, ତରକାରୀ ଆମର ଖାଇବା ପାଇଁ ରେଡ଼ି ହେଇଯାଇଛି। ତରକାରୀକୁ ଖାଇବା ପାଇଁ ସର୍ଭ କରିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଆଣ୍ଡ ସେଥିରେ ଆମର ଗରମା ଗରମ ତରକାରୀ ସବୁ ଏମିତି କାଢ଼ି ନେଇଛି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଣ୍ଡ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଘରେ ଟ୍ରାଏ କରିବାକୁ ତ ଜମାରୁ ବି ଭୁଲିବେନି। ତ ଯଦି ଆପଣମାନେ ନ୍ୟୁ ହେଇଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଆପଣମାନଙ୍କ ସହିତ ମୁଁ ପୁଣି ଦେଖା ହେବି ମୋର ଆଉ ଗୋଟେ ନୂଆ ରେସିପିରେ। ତ ଆଜି ପାଇଁ ରହୁଛି ଏତିକି, ବାଏ।